ଦୁଇ ଦିନ ପାଣିରେ ଭାସିଲେ ଯୁବତୀ। 48 ଘଣ୍ଟା ପରେ ଜୀବିତ ଅବସ୍ଥାରେ ଫେରିଲେ ଘରକୁ। ଅବିଶ୍ୱାସ ଲାଗୁଥିବା ଏହି ଘଟଣା ସତରେ ଘଟିଛି। ହଁ ଦର୍ଶକ ବନ୍ଧୁ, କଥାରେ ପରା ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଅର୍ଥାତ୍ ଯାହାକୁ ସ୍ୱୟଂ ଭଗବାନ ରକ୍ଷା କରନ୍ତି, ତାକୁ କେହି ବି ମାରିପାରିବେନି। ଏମିତି ହିଁ ହୋଇଛି ଏ ମହିଳାଙ୍କ କ୍ଷେତ୍ରରେ। ଦୀର୍ଘ 48 ଘଣ୍ଟା ପାଣିରେ ଭାସିବା ପରେ ବି ଜୀବିତ ଅଛନ୍ତି। ଏ ଅବିଶ୍ୱସନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ମୌଲା ଭଣଜା ଗାଁରେ। ଏହି ଗାଁର ରୀତା ଗୌଡ଼ ନାମ୍ନୀ ଜଣେ ବିଧବା ମହିଳା ମଙ୍ଗଳବାର ସକାଳୁ ଗାଁ ନିକଟରେ ଥିବା ଘୋଡ଼ାହାଡ଼ ନଦୀକୁ ଶୌଚ ହବାକୁ ଯାଇଥିବା ବେଳେ ଗୋଡ଼ ଖସିଗଲା, ଆଉ ସେ ନଦୀ ଭିତରକୁ ପଳାଇଲେ। ଏହାପରେ ଖବର ପାଇ ଦମକଳ ବାହିନୀ ମଙ୍ଗଳବାର ଓ ବୁଧବାର ନଦୀରେ 2 ଦିନ ଖୋଜାଖୋଜି କଲେ, କିନ୍ତୁ ରୀତାଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ଗୁରୁବାର ସକାଳୁ ନଦୀଠାରୁ 4 କିଲୋମିଟର ଦୂର ଆମ୍ବଗାଁ ନଦୀ ତଟରେ ମିଳିଥିଲେ ରୀତା। ତେବେ କଥା କହିବା ପାଇଁ ଶକ୍ତି ନଥିବାରୁ 2 ଦିନ 2 ରାତି ନଦୀରେ ଥିବା ଲଟାକୁ ଜାବୁଡ଼ି ଧରି ରହିଥିଲେ ରୀତା। ଏହାପରେ ବହୁତ କଷ୍ଟରେ ଗୁରୁବାର ସକାଳୁ ନଦୀ ପଠାରେ ଜଣେ ଲୋକଙ୍କୁ ଦେଖି ଡାକ ପକାଇଲେ। ପାଣି ପିଇ ଯାଇଥିବାରୁ ଭଲ ଭାବେ କଥା କହିପାରୁନଥିଲେ ରୀତା। ତୁରନ୍ତ ତାଙ୍କୁ ପାଣିରୁ ଉଦ୍ଧାର କରାଗଲା, ଆଉ ତାଙ୍କଠାରୁ ସବୁ କଥା ଶୁଣିବା ପରେ ଗାଁଠାରୁ 4 କିଲୋମିଟର ଦୂରରେ ଥିବା ତାଙ୍କ ଗାଁକୁ ଅଣାଗଲା। ସକାଳୁ ଉଠିକି ଗଲି ଝାଡ଼ା ବସି, ତାପରେ ଇଏ କଲା ବେଳକୁ ଗୋଡ଼ ଖସିଗଲା, ପଡ଼ିଗଲି। ଆଉ ଗଲା ବେଳକୁ ଚଳଣାଟି କିଛି ନଥିଲା, ଭାସି ଭାସି ପଳେଇଲି। ଆଉ ସିଆଡ଼କୁ ଗଲା ବେଳକୁ ଚଢ଼େଇ ନଟି ଜାବୁଡ଼ି ଧରିକି ରହିଲି। ତାପରେ ଆଉ କିଏ ଲୋକ ଦୁଶିଲା ନାହିଁ। ଆଉ ଘୁ ଘା ଗାଈ ଶବ୍ଦ ଶୁଭିଲା ସିନା, ଆଉ ମୁଁ ଡାକୁଛି ସିନା, ଆଉ ଜଣା ପଡ଼ୁନି। ପାଟି ଜବର କରେଇ ବୋଲୁଛି, କରିପାରୁନି। ଆଲଜିଆ ହେଇଗଲି ତ ପାଣି ପିନ୍ଧେଇକିରି। ତାପରେ ସେଇଠି ରହିଲି। ଅଧଘଣ୍ଟା ପରେ ଆଉ ଥରେ ଆଉ ଟିକେ ସିଆଡ଼େ ଗଲି, କିଏ ଥିଲେ ଯିବି ବୋଲିକିରି। ଦେଖିଲା ବେଳକୁ ମାଇକିନା କ'ଣ ଗାଧଉଛନ୍ତି। ତାପରେ ରାତି ପାଇଲା, ତାଙ୍କ ଝାଡ଼ା ପାଣି ଆଇଲା ବେଳକୁ ଏମିତି ଏମିତି ଘଟଣା ହେଲା, ଗୋଡ଼ ଖସିଗଲା, ବାହାରି ଆସିଲି, ଟିକେ ସାହାଯ୍ୟ କର, ଆମ ଗାଁକୁ ଟିକେ ନେ ବୋଲି କହିଲି। ହଁ, ସେଇଠି ରହିଗଲି। ଆଉ କିଏ ଡାକି କଲେ, କିଏ ଶୋଇଲେ, ମୋ ପାଟି ତ ଫୁଟିଲାନି। ଡାକୁଛି ସିନା, ତାଙ୍କୁ ଆଉ ଶୁଭୁନି ଗାଁ। ଆମର ଗୋଟେ ଝିଅ ପିଲାଟି ବାହା ହେଇଛି, କାଳନ୍ଦୀ ଝିଅ ପିଲାଟି। ତାର ଗୃହସ୍ଥ କେମିତି ବାହାରି ଆସିଥିଲେ, ତା ବାଡ଼ ପଦରୁ ଯାଇକରି ସିଏ ନଈ ତଳକୁ ଗଲେ। ଗଲାବେଳକୁ ଝିଅ ପିଲାଟା ସିଆଡ଼ୁ ଘୁଷୁଡ଼ି ଘୁଷୁଡ଼ି ହେଲେ 2 ରାତି 2 ଦିନ ହେଲା ସେ ସେଠି ବସିଛି। ଆଉ ଆଜି 3 ଦିନ ହେବ, ଆମେ ଜାଣିନୁ। ସିଏ କାଳନ୍ଦୀ ଲୋକଟା ଜାଣିଲେ, ସିଏ ଝିଅକୁ ଡକେଇଲେ। ଝିଅ, ତୁ ସିଆଡ଼ୁ କହ। ମୁଁ 2 ଦିନ ହେଲା ଭାସି ପଳାଇଛି ଗାଁରୁ, ଆଉ ମୋତେ ଆସ୍କାତିଆ ଲାଗିଛି, ମୁଁ ଏଇଠି ବଇଛି ଭାଇ, 2 ଦିନ କାଳ ଏଇଠି ବସିଛି, ଆଉ ମୋତେ ନେଇକରି ସାହାଯ୍ୟ କର। ହେଲେ ଝିଅ, ମୋତେ ଚିହ୍ନିଛୁ ନା? ମୁଁ ତୁମ ଗାଁର ଝିଅଟା। ନାଇଁ, ମୁଁ ତୁମକୁ ଚିହ୍ନିନି, ଆଉ ସେ ନାନୀ କହିଦିଅ, ମିନତୀ ଅପା ବୋଲି କହିଲି ବୋଲି ସେ ମିନତୀ ଅପା ଆଉ ଜଣଙ୍କୁ ଧରିକିରି ଆସିଲେ, ମୋତେ ତାଙ୍କ ଘରକୁ ନେଲେ। ତେବେ 2 ଦିନ ପାଣି ଭିତରେ ବିପଦ ସଂକୁଳ ଅବସ୍ଥାରେ ରହି ଜୀବିତ ଭାବେ ଉଦ୍ଧାର ହେବା ନିହାତି ଭାବେ ନୂଆ ଜୀବନ ପାଇବା। ଦୀର୍ଘ 48 ଘଣ୍ଟା ନଦୀରେ ରହି ଘରକୁ ଫେରିଥିବା ରୀତାଙ୍କୁ ଦେଖିବା ପାଇଁ ଗାଁର ପଡ଼ୋଶୀ ଓ ବନ୍ଧୁଙ୍କର ଗହଳି ଲାଗିଛି ଘରେ। ବାପା ଓ ମା ଆତ୍ମବିଭୋର ହୋଇପଡ଼ିଛନ୍ତି ଝିଅକୁ ଜୀବିତ ଅବସ୍ଥାରେ ପାଇ। ଝିଅ ପୁଣି ନୂଆ ଜନ୍ମ ପାଇଲା ତ। ଏତେ ପାଣି ଆଜ୍ଞା। ଏତେ ପାଣିରେ ଯେତେବେଳେ ମୋ ଝିଅ ଆଇଲା ଆମ ପାଖକୁ, ନୂଆ ଜନ୍ମ ପାଇଲା। ସେ ଦେବୀ ଗୋଟେ ଆଇଲା ଆମ ଘରକୁ। 2 ରାତ 2 ଦିନ ଖୋଜି ଖୋଜି ହାଲିଆ, କାନ୍ଦି ପକେଇକି ହାଲିଆ। ଏ ଯୋଉ ଦେଖିଲୁ, ଆମର ଗୋଟେ ଦେବୀ ଘରକୁ ଆଇଲା, ଦେବୀ ଗୋଟେ ଆମ ଘରକୁ ଆଇଲା, ଝିଅ ବୋଲି ଆଇନି। ସେ ଭଗବାନ ଆମକୁ ଦେଲା, ଦେଖେଇଲା, ସେତକ ବଡ଼ କଥା। ଆମ ଗାଁଠୁ ନଦୀର ଦୂରତା ମିନିମମ୍ 4 କିଲୋମିଟର ହେବ ଆମ୍ବ ଗାଁ ପର୍ଯ୍ୟନ୍ତ। କିନ୍ତୁ ଫାୟାର ଷ୍ଟେସନ ବାଲାମାନେ ଯେଉଁ ଖୋଜାଖୋଜି କରିଥିଲେ, 3 କିଲୋମିଟର ଭିତରେ କରିଥିଲେ, କିନ୍ତୁ ଆଉ 1 କିଲୋମିଟର ଭିତରେ ସେ ଝିଅଟି ଯାଇ ଲାଗିଛି। ଆଜି ଶୁଣିବାକୁ ନାଇଁ, ଝିଅଟି ଟୋଟାଲି କିଛି କହିପାରୁନଥିଲା। ଆମ୍ବ ଗାଁ ଲୋକ ଉଦ୍ଧାର କରିବା ସମୟରେ ସେ କିଛି କହିପାରୁନଥିଲା। ତାକୁ ଉଦ୍ଧାର କରି ଗାଁକୁ ନେଲେ, ଆମ ଗାଁକୁ ଖବର ଦେଲେ, ଆମେ ଯାଇକି ତାକୁ ଆଣିଲୁ। ତାପରେ ତାର ସେନ୍ସ ଆସିଛି, ବର୍ତ୍ତମାନ ସୁସ୍ଥ ଅଛି। ତେବେ ଦର୍ଶକ ବନ୍ଧୁ, ଏ ଘଟଣାରୁ ଏହା ପ୍ରମାଣିତ ହୋଇଛି ଯେ ଭଗବାନଙ୍କ ନିର୍ଦ୍ଦେଶ ବିନା କିଛି ହୁଏ ନାହିଁ। ଯାହା ଉପରେ ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ଥାଏ, ତାଙ୍କର ଜଳ, ଅଗ୍ନି ଆଉ ବାୟୁ ଚାହିଁଲେ ବି କିଛି ବି କ୍ଷତି କରିପାରିବେନି। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।